ସାର୍, ନମସ୍କାର। ନମସ୍କାର। ସାର୍, ଆମ ପାଖରେ ଗୋଟେ କ୍ରିମ୍ ଅଛି, ଆମ କମ୍ପାନୀ ନୂଆ ତିଆରି କରିଛି। ଆପଣ ଥରେ ଲଗେଇବେ ସାର୍, ପୁରା ପୁରି ଚିକଣ। ଆପଣଙ୍କ ସାର୍ ବୟସ କେତେ? ଠିକ୍ ଅଛି ସାର୍, କହିବେନି, ମୁଁ ଜାଣିଛି। ଆପଣ ପୁରା ଛୋଟ ପିଲା ଭଳିଆ ଲାଗିବେ। ନା ମ, ସତ ନା କ'ଣ? ହଁ ସାର୍, ମିଛ କାହିଁକି କହିବି? ଆପଣ ଥରେ ଲଗାନ୍ତୁ। ଆରେ ବା! ଥରେ, ମାତ୍ର ଥରେ ଲଗେଇବେ, ରାତିରେ ଲଗେଇବେ, ସକାଳେ ଉଠିଲା ବେଳକୁ ଆପଣଙ୍କୁ କେହି ଚିହ୍ନି ପାରିବେନି। ଦେଖା, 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 ଦେଖା। ହଁ ସାର୍, ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ଆରେ! ମୁଁ ଲଗେଇ ତୁମକୁ ଜଣେଇବି। ଆଁ, ନିଶ୍ଚୟ ସାର୍, ନିଶ୍ଚୟ ଜଣେଇବେ। ଆସୁଛି ସାର୍, thank you. ମୁଁ ସୁନ୍ଦର ହେବି, ମୁଁ ସୁନ୍ଦର ହେବି। ସୁନ୍ଦର ହେବି, ସୁନ୍ଦର ହେବି। ସକାଳୁ ଉଠିଲା ବେଳକୁ ପୁରା ସୁନ୍ଦର। କାଇଁ ବା, କୋଉଠି କାହିଁ ସୁନ୍ଦର ହେଲି? ବରଂ ଆହୁରି ବାନ୍ଦର ଦେଖାଯାଉଛି। ତାମାନେ କ'ଣ ମୋତେ ସେ ଠକେଇ ଦେଲା? ହାଇ, ହ୍ୟାଲୋ, ନମସ୍କାର। ସଞ୍ଜୀବ ଡାୟରର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ବିନ୍ଦାସ ଥିବେ। ବିନ୍ଦାସ ନଥିଲେ ବର୍ତ୍ତମାନ ମୋ କଥା ଶୁଣିକି ଆପଣ ବିନ୍ଦାସ ହେଇଯିବେ। ବୟସକୁ କେବେ ଅଟକେଇ ହୁଏନି, ଏକଥା ସତ। ହେଲେ ଆମକୁ ଦେଖିଲେ ଜଣେ ଆମର ବୟସ ଜାଣିପାରିବନି, ଏକଥା କିନ୍ତୁ କରିହେବ। ମାର୍କେଟରେ ବହୁତ ସାରା କ୍ରିମ୍ ବିକ୍ରି ହେଉଛି ଆଣ୍ଟି ଏଜିଂ ନାଁରେ। ଆପଣ ଏଇଟାକୁ ଲଗାନ୍ତୁ, ଆପଣଙ୍କର ରିଙ୍କଲ୍ସ ଗାୟବ ହେଇଯିବ, ଆପଣ ଛୋଟ ପିଲା ଭଳିଆ ଦେଖାଯିବେ, ଆପଣଙ୍କର ଚେହେରା ପୁରା କାଚ ଭଳିଆ ହେଇଯିବ। କିନ୍ତୁ ସତ କଥା ହେଲା, ଲଗେଇ ଲଗେଇକି ଥେଇଆ ହେଇଯାଆନ୍ତି, ବହୁତ ପଇସା ବର୍ବାଦ କରନ୍ତି, କିନ୍ତୁ କେବେ କିଛି ହୁଏ ନାହିଁ। କ୍ରିମ୍ ଲଗେଇକି ସିନା ଆମେ ସେଇଟା ସମ୍ଭବ କରିପାରିବାନି, ହେଲେ ଆମ ଆୟୁର୍ବେଦ ହିସାବରେ ସେଇଟା ସମ୍ଭବ କରିବା ପାଇଁ ଚାରୋଟି ଜିନିଷ ଅଛି, ମୁଁ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ମଡ଼ର୍ଣ୍ଣ ସାଇନ୍ସ ବି ତାକୁ ସ୍ୱୀକାର କରିଛି ଆଣ୍ଡ ବହୁତ ପରୀକ୍ଷା ନିରୀକ୍ଷା ପରେ ତାକୁ ସ୍ୱୀକାର କରାଯାଇଛି। ଆମେ ନ୍ୟାଚୁରାଲ ୱେରେ ଆମେ କ'ଣ କ'ଣ କଲେ ଆମ ଚେହେରାଟା ସେମିତି ସୁନ୍ଦର ଦେଖାଯିବ ବା ଆମେ ଆମର ବୟସକୁ ଆମ ଭିତରେ ଲୁଚେଇ ପାରିବା, ସେଇ ବିଷୟରେ ଆଜି ଆମେ କଥା ହେବା। ଚାରୋଟି ଜିନିଷ କହିବି, ଆପଣମାନେ ଚିନ୍ତା କରିବେ, ବିଚାର କରିବେ ଆଉ ନିଜ ଲାଇଫରେ ୟୁଜ୍ କରିବେ। ମୁଁ 100% ସିଓର, ଆପଣ ନିଶ୍ଚୟ ସୁନ୍ଦର ଆଉ କମ୍ ଦେଖାଯିବେ। ମୁଁ କେମିତି ଦେଖାଯାଉଛି? ଆପଣମାନେ ଭାବୁଥିବେ ମୋ ବୟସ କେତେ। କହିବି ନାହିଁ, କିନ୍ତୁ ବହୁତ ହେଲାଣି, ଭତ୍ତା ମିଳିବ ଆର ବର୍ଷକୁ। ଠିକ୍ ଅଛି, ଗୋଟେ ଜୋକ୍। ପ୍ରଥମ ଜିନିଷଟି ହେଉଛି ନିଶ୍ୱାସ ପ୍ରଶ୍ୱାସ। ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସିଏ ଆମ ପାଇଁ ବହୁତ ମହତ୍ତ୍ୱ ରଖେ। ଯେତେ ସ୍ଲୋ ନିଶ୍ୱାସ ନେବ, ସେତେ ଦିନ ଅଧିକା ବଞ୍ଚିବ। ଆମ ଆୟୁଷ ପାଇଁ ଆମ ନିଶ୍ୱାସ ପ୍ରଶ୍ୱାସରେ ବହୁତ ଫରକ ପକାଏ, ଯେଉଁଟାକି ଅତୀତରେ ଋଷି ମୁନିମାନେ ବହୁତ ପରୀକ୍ଷା କରିକି ଦେଖି ସାରିଛନ୍ତି। ଗୋଟେ ମିନିଟ୍ ସମୟ ଆପଣଙ୍କର ବାହାର କରନ୍ତୁ, ଆପଣଙ୍କ ମୋବାଇଲର ଷ୍ଟପ୍ ୱାଚ୍ ଖୋଲିକି ଆପଣ କାଉଣ୍ଟ କରନ୍ତୁ, ଗୋଟେ ମିନିଟ୍ରେ ଆପଣ କେତେ ଥର ନିଶ୍ୱାସ ନେଉଛନ୍ତି। ଯଦି ଆଭରେଜ ଦେଖାଯାଏ, ଆମେ ବା ଭାରତୀୟମାନେ 18 ଥର ଏ ନିଶ୍ୱାସ ନିଅନ୍ତି ଗୋଟେ ମିନିଟ୍ରେ। ଆମ ଯୁବ ସମାଜ, ୟଙ୍ଗ ମାସ୍ ଯେଉଁମାନେ ଠିକ୍ ଅଛନ୍ତି, 18 ଥର ନିଶ୍ୱାସ ନିଅନ୍ତି, କାହିଁକିନା ବ୍ୟସ୍ତବହୁଳ ଜୀବନ ହେଇଗଲାଣି। ଯଦି ସେଇ ଜିନିଷଟାକୁ ଷ୍ଟଡି କରାଯାଏ, କାରଣ ଏ ବି ଜୀବଜନ୍ତୁଙ୍କ ଉପରେ ଆମେ ଆପ୍ଲାଏ କରିପାରିବା। ଗୋଟେ ମାଙ୍କଡ଼ମାନଙ୍କର ଆଭରେଜ ବାହାରେ 32 ଥର। ସେଥିପାଇଁ ଦେଖିଥିବେ ମାଙ୍କଡ଼ମାନେ 25 ବର୍ଷ, 30 ବର୍ଷ, 20ରୁ 30 ବର୍ଷ ଭିତରେ ବଞ୍ଚନ୍ତି। ସେ ବହୁତ ମାନେ ସବୁବେଳେ ଡେଉଁଥିବେ, ଏପଟ ସେପଟ ହେଉଥିବେ, ବିଚଳିତ ହେଉଥିବେ ସବୁବେଳେ। ଗୋଟେ କଇଁଚ ମାତ୍ର ଗୋଟେ ମିନିଟ୍ରେ ଚାରିଥର ନିଶ୍ୱାସ ନିଏ, ତାଙ୍କର ଆଭରେଜ। କଇଁଚ କେତେ ବର୍ଷ ବଞ୍ଚନ୍ତି କହିଲେ? 100ରୁ 300 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି। ସେଥିପାଇଁ କୁହାଯାଏ, ଧୀର ପାଣି ପଥର କାଟେ। ଯେଉଁ ଜିନିଷଟା ଧୀରେ ଚାଲେ, ସେ ଜିନିଷଟା ସବୁବେଳେ ସକ୍ସେସ୍ ପାଏ। ତ ନିଶ୍ୱାସ ପ୍ରଶ୍ୱାସ ଯେତେ ସ୍ଲୋ ହେବ, ଯେତେ ଧୀରେ ଧୀରେ ନିଶ୍ୱାସ ପ୍ରଶ୍ୱାସ ହେବ, ଆମ ବଡି ଭିତରକୁ ଅକ୍ସିଜେନ୍ ଠିକ୍ ଭାବରେ ଯିବ, ଆମେ ସେତେ ଅଧିକା ଦିନ ବଞ୍ଚିବା। ଆଉ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ ଆମ ବଡି ଭିତରକୁ ଯାଏ ବା ଆମ ବଡି ଭିତରକୁ ଯେତେବେଳେ ଅକ୍ସିଜେନ୍ ଯାଏ, ସେ ଅକ୍ସିଜେନ୍ ଲେବୁଲ୍ ଯେତେବେଳେ କମ୍ ହେଇଯାଏ, ଆମେ ସ୍ପିଡ଼ଲି ସ୍ପିଡ଼ଲି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଆମର ଆଖି ତଳ କଳା ପଡ଼େ, ରିଙ୍କଲ୍ସ ବାହାରେ, ସ୍କିନ୍ ସବୁ ସ୍କୁଇଜ୍ ହେଇଯାଏ, ଡାର୍କ ହେଇଯାଏ, କଳା ଦେଖାଯାଏ। ସବୁ ଜିନିଷ ସୃଷ୍ଟି ହୁଏ ସେଇଠୁ, ଆମ ବଡ଼ିର ଅକ୍ସିଜେନ୍ ଲେବୁଲ୍ରୁ। କରୋନା ବେଳେ ଆପଣ ଶୁଣିଥିବେ, ସବୁ ସମସ୍ତେ ଆଙ୍ଗୁଳିରେ ପୂରେଇକି ଅକ୍ସିଜେନ୍ ମାପୁଥିଲେ। ତ ଅକ୍ସିଜେନ୍ ଲେବୁଲ୍ ଠିକ୍ ହେବା ଦରକାର, ଆମ ନିଶ୍ୱାସ ପ୍ରଶ୍ୱାସଟା ସ୍ଲୋ ହେବା ଦରକାର। ଗୋଟେ ଷ୍ଟଡିରୁ ଜଣାପଡ଼ିଛି, ଯେଉଁମାନେ ସିଗାରେଟ୍ ଟାଣନ୍ତି, ଯେଉଁମାନେ ତାଙ୍କ ଫୁସଫୁସକୁ ବାରମ୍ବାର ଧୂଆଁ ଛାଡ଼ନ୍ତି, ସେମାନଙ୍କର ବି ନିଶ୍ୱାସ ପ୍ରଶ୍ୱାସ ଜଲ୍ଦି ଜଲ୍ଦି ବା ସ୍ପିଡ୍ ହେଇଯାଏ। ସେମାନେ ଟିକେ କଥାରେ ରାଗିଯାଆନ୍ତି, ତାଙ୍କର ସବୁ ଜିନିଷ ଡଲ୍ ହେଇଯାଏ। ଦେଖିଥିବ, ସିଗାରେଟ୍ ଟାଣିବା ପିଲା ଗୁଡ଼ା, ତାଙ୍କ ଓଠ କଳା, ସ୍କିନ୍ କଳା, ଏସବୁ ଜିନିଷ କଳା ହେଇଯାଏ। ତ ବାରମ୍ବାର କହୁଛି ଭାଇ, ଧୂଆଁ ଭିତରକୁ ନିଅନି, ସିଗାରେଟ୍ ଟାଣ ନାହିଁ ପ୍ଲିଜ୍। ଏବେ କୋଶ୍ଚିନ୍ ଆସୁଥିବ ମନରେ, କେମିତି କରିବା? ୟେସ୍, ଆମେ କରିପାରିବା। ତାହା ବି ଆୟୁର୍ବେଦର ଅଛି। ସିମ୍ପଲ୍, ସବୁଠାରୁ ହାଇଲାଇଟ୍, ସବୁଠାରେ ଚର୍ଚ୍ଚିତ। ଆପଣ ନିଶ୍ୱାସ ପ୍ରଶ୍ୱାସକୁ ସ୍ଲୋ କରିବା ପାଇଁ ପ୍ରାଣାୟାମ କରିପାରିବେ। ଅନୁଲୋମ ବିଲୋମ ନାଁ ତ ଶୁଣିଥିବେ ଆପଣ। ଗୋଟେ ନାକ ବନ୍ଦ କରିବେ। ଅନୁଲୋମ ବିଲୋମ ଆପଣ 10 ମିନିଟ୍ କଲା ପରେ ଆପଣ ନିଜେ ଫିଲ୍ କରିପାରିବେ, ଯେମିତି ଆପଣଙ୍କର ଫୁସଫୁସର ଶକ୍ତି ବଢ଼ିଗଲା, ଆପଣଙ୍କ ନିଶ୍ୱାସ ନେବା ଶକ୍ତିଟା ବଢ଼ିଗଲା, ଆପଣଙ୍କ ଭିତରେ ଏୟାରଟାକୁ ଜାବୁଡ଼ି ଧରିବା ପାଇଁ ଯେତିକି ଆପଣଙ୍କର ଶକ୍ତି ଥିଲା, ସେ ବଢ଼ିଗଲା। ସୋ ରେଗୁଲାରଲି ଆପଣ ଯଦି ଏଇ ଜିନିଷଟି କରିବେ, ପ୍ରାଣାୟାମ କରିବେ, ଏସବୁ ଜିନିଷ କରିବେ, ଆପଣଙ୍କୁ ନିହାତି ଆପଣଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ସେ ଧୀରେ ଧୀରେ ସ୍ଲୋ ହେବ ଆଉ ଆପଣଙ୍କର ଲାଇଫ୍ ପୁରାପୁରି ସ୍ଲୋ ହୋଇଯିବ। ଆପଣଙ୍କର ଚେହେରାରେ ସେସବୁ ଜିନିଷ ଅଟୋମେଟିକ୍ ଭାବରେ ଦେଖାଯିବ, କୌଣସି କ୍ରିମ୍ ଆବଶ୍ୟକତା ନାହିଁ। ସେକେଣ୍ଡ ଗୋଟେ ଜିନିଷ ହେଉଛି ସେବା। ସେବା ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ସେବା ସହିତ ସ୍କିନ୍ର କ'ଣ ସମ୍ପର୍କ? ବହୁତ ବଡ଼ ସମ୍ପର୍କ। ଆମକୁ ଭିତରୁ ସେତେବେଳେ ଖୁସି ଆସେ, ଯେତେବେଳେ ଆମେ ଅନ୍ୟ ପାଇଁ ବଞ୍ଚନ୍ତି। ଯେତେବେଳେ ଆମ ନିଜ ପେଟ କାଟିକି ଆମେ ଅନ୍ୟ କାହାକୁ, ଗୋଟେ ଭୋକିଲାକୁ ଖାଇବାକୁ ଦିଅନ୍ତି, ଆମକୁ ବହୁତ ଖୁସି ଲାଗେ। ଆପଣ ତ କେବେ ଯିଏ କରିଥିବେ ତ ସେ ନିହାତି ଜାଣିଥିବେ। ଯିଏ କରିନାହାନ୍ତି, କେବେ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯେତେବେଳେ ସେଇ ଜିନିଷଟା ଆମେ କରନ୍ତି, ଆମେ ଭିତରୁ ଖୁସି ହୁଅନ୍ତି, ଆମ ଆତ୍ମା ଖୁସି ହୁଏ ଆଉ ଆମ ଆତ୍ମାର ରିଫ୍ଲେକ୍ସନଟା ଆମ ଫେସ୍ରେ ଦେଖାଯାଏ। ଯେତେବେଳେ ମଣିଷ ପୁରା ଭିତରୁ ଖୁସି ହୁଏ, ନିଜକୁ ଗୋଟେ ପ୍ରାଉଡ୍ ଫିଲ୍ କରେ ଯେ ମୁଁ ଗୋଟେ ଭଲ କାମ କରିଛି, ନିଜକୁ ସେଇ ଜିନିଷଟା ଭାବନା ଆସେ, ଆମ ଶରୀରରେ ସେସବୁ ଜିନିଷଟା ଆମକୁ ରିଫ୍ଲେକ୍ଟ କରେ। ଆମ ମାଇଣ୍ଡରେ ଡୋପାମାଇନ୍ ବୋଲି ଗୋଟେ ହରମୋନ୍ ଅଛି, ଯିଏକି ସିକ୍ରେଟ୍ ହୁଏ। ସେଇଟାକି ଆମ ଚେହେରାରେ ଆମକୁ ପୁରା ମାନେ ଖିଲଖିଲାତା ଚେହେରା ହେଇଯାଏ। ତ ସେବା ଲାଇଫରେ ନିଶ୍ଚୟ କରନ୍ତୁ। ସେ ନିଜ ଲୋକଙ୍କୁ ହଉ ପଛେ, ନିଜ ସମ୍ପର୍କୀୟମାନଙ୍କ ପାଇଁ ହଉ ପଛେ, ଯେତେବେଳେ ଯାହା ବି ଆପଣ କରିପାରିବେ, ନିଶ୍ଚୟ କରନ୍ତୁ। 3 ନମ୍ବର ହେଉଛି ଆୟୁର୍ବେଦ ହିସାବରେ ରସାୟନ ଫୁଡ୍ ବା ରସାୟନ ଖାଦ୍ୟ। ତା ଦ୍ୱାରା ଆମ ସ୍କିନ୍ର ପିଲାଳିଆମିଟା ମେଣ୍ଟେନ୍ ହେଇକି ରହେ। ଆମକୁ ଦେଖିଲେ ଜଣେ ଦେଖିକି କହିପାରିବ ନାହିଁ ଯେ ତମର ଏତେ ବୟସ ହେଇଗଲାଣି ବୋଲି। ରସାୟନ ଖାଦ୍ୟ କ'ଣ? କେଉଁ କେଉଁ ଖାଦ୍ୟ ଗୁଡ଼ା ରସାୟନ ଖାଦ୍ୟ ଭିତରେ ଆସୁଛି? ମୁଁ ଆପଣଙ୍କୁ ଚାରି ପାଞ୍ଚଟା ଜିନିଷ କହୁଛି। ଆମଲା, ଅଶ୍ୱଗନ୍ଧା, ଗିଲୋଏ, ମୁଁ ମୋ ଗୋଟେ ଭିଡ଼ିଓ ବି ଆଗରୁ କରିଛି, ଗିଲୋଏ, ଶିଲାଜିତ, ତ୍ରିଫଳା, ଶତାବରୀ, ଏସବୁ ଜିନିଷ ରସାୟନ ଫୁଡ଼ରେ ଯାଉଛି ବା ରସାୟନ ଖାଦ୍ୟରେ ଯାଉଛି। ଏସବୁ ଜିନିଷକୁ ଯଦି ରେଗୁଲାରଲି ଆପଣ 2 ମାସ ନେବେ, ଆପଣଙ୍କ ଚେହେରାରେ ଆପଣ ନିଜେ ଫରକ ଦେଖିପାରିବେ 15 ଦିନ ବା ମାସେ ପରେ। ଏସବୁ ଜିନିଷ ଆପଣ ଆଟ୍ ଏ ଟାଇମ୍ ବା ସବୁ ଜିନିଷ ନ ଆଣିପାରିଲେ, କମ୍ ସେ କମ୍ ଗୋଟେରୁ ଦୁଇଟା ଜିନିଷ ଆପଣଙ୍କ ଡାଏଟ୍ରେ ସାମିଲ କରନ୍ତୁ। ଆପଣ ଆମଲାକୁ ଟିକେ ଉଷୁମ ପାଣିରେ ତାକୁ ଭେଦେଇକି ଟିକେ ନରମ କରିକି ତାପରେ ଆପଣ ଚୋବେଇ ଚୋବେଇ ଖାଇପାରିବେ। ଅଶ୍ୱଗନ୍ଧା ଆପଣ କ୍ଷୀର ସହିତ ନେଇପାରିବେ। ଗିଲୋଏ ଜୁସ୍ କରିକି ଆପଣ ପିଇପାରିବେ। ଶିଲାଜିତ ବି ଆପଣ କ୍ଷୀର ବା ଉଷୁମ ପାଣିରେ ତାକୁ ମେଲ୍ଟ କରିକି ପିଇପାରିବେ। ତ୍ରିଫଳା ପ୍ରତ୍ୟେକ ଦିନ ରାତିରେ ନେଇପାରିବେ। କିଛି ବି, ଯେତିକି ଜିନିଷ ମୁଁ କହିଲି, କିଛି ବି ଭିତରୁ ଯଦି ଆପଣ ଗୋଟେ, ଦୁଇଟା, 2-3 ମାସ ପର୍ଯ୍ୟନ୍ତ ରେଗୁଲାରଲି ନେଉଛନ୍ତି, ଆପଣଙ୍କର ଚେହେରା, ଆପଣଙ୍କର ସ୍କିନ୍ରେ ବହୁତ ଫରକ ପକାଇବ। କୌଣସି କ୍ରିମ୍ ଆବଶ୍ୟକ ନାହିଁ। ଆଉ ନମ୍ବର 4ରେ ବା ଶେଷରେ ହେଉଛି ଉପବାସ ବା ଉପାସ। ଆପଣ ଭାବୁଥିବେ, ଉପାସ ସହ କ'ଣ ଆମର ସ୍କିନ୍ର ସମ୍ପର୍କ? ପ୍ରତ୍ୟେକ ଧର୍ମରେ ଗୋଟିଏ ଜିନିଷ କମନ୍ ଅଛି, ସେ ହେଉଛି ଉପାସ। ସବୁ ଧର୍ମରେ ଆମର ପର୍ବପର୍ବାଣିରେ ଆମେ ଉପାସ କରନ୍ତି। ମୁସଲିମ ଭାଇମାନେ ତାଙ୍କର ରୋଜାରେ ଉପାସ କରନ୍ତି। ପ୍ରତ୍ୟେକ ଧର୍ମରେ ଉପାସଟି କମନ୍ ଥିବ। ଆମ ମୁନି ଋଷିଠୁ ଆରମ୍ଭ କରି ଶହ ଶହ, ହଜାର ହଜାର ବର୍ଷ ପୂର୍ବରୁ ଉପାସ ହେଉଛି ଗୋଟେ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବାର କ୍ଷମତା। ଆମେମାନେ ଆଜିକାଲି କେହି ଉପାସ କରୁନାହାନ୍ତି। ଉପାସ କରିବା ତ ଦୂରର କଥା, ଆମେ ରାତି 12-1ରେ ନନଷ୍ଟପ୍ ଖାଇ ଚାଲିଛନ୍ତି, junk food, chicken, mutton, alcohol ପିଇ ଚାଲିଛନ୍ତି। ଉପାସର ବହୁତ ସାରା ତରିକା ଅଛି। 10 ଘଣ୍ଟାରୁ 12 ଘଣ୍ଟା, 15 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା ପର୍ଯ୍ୟନ୍ତ ଉପବାସ ଅଛି। ଆପଣ ଉପବାସ କରିପାରିବେ। ଉପବାସ କରିବାର ଫାଇଦା କ'ଣ? ପ୍ରଥମତଃ, ଆପଣ ଯଦି ଅତି କମ୍ରେ 10 ଘଣ୍ଟା ପର୍ଯ୍ୟନ୍ତ ଉପବାସ ରହୁଛନ୍ତି, ଆପଣଙ୍କର ଡାଇଜେସିଭ୍ ସିଷ୍ଟମଟା ପୁରାପୁରି ପରଫେକ୍ଟ ହେଇଯାଏ ବା ସୁଧୁରିଯାଏ। 10 ଘଣ୍ଟାରୁ 15 ଘଣ୍ଟା ପର୍ଯ୍ୟନ୍ତ ଯଦି ଆପଣ ଉପାସ କରୁଛନ୍ତି, ଆପଣଙ୍କ ଟକ୍ସିନ୍ ସେଲ୍ସ ଗୁଡ଼ା ନଷ୍ଟ ହୁଏ ଧୀରେ ଧୀରେ। 15 ଘଣ୍ଟାରୁ ଯଦି ଆପଣ 48 ଘଣ୍ଟା ପର୍ଯ୍ୟନ୍ତ ଉପବାସ କରୁଛନ୍ତି, ଆମ ବଡି ନିଜେ, ବଡି ଆମର ଯେଉଁ ଡେଡ୍ ସେଲ୍ ଥାଏ, ତାକୁ ଖାଇବାକୁ ଆରମ୍ଭ କରେ। ଯେହେତୁ ଆମ ପେଟକୁ ଦାନା ଯାଏନି, ଆମ ବଡି, ନିଜର ବଡି ଡେଡ୍ ସେଲ୍ ଗୁଡ଼ା ସେ ଖାଇବାକୁ ଆରମ୍ଭ କରେ। ତ ଯେତେବେଳେ ଡେଡ୍ ସେଲ୍ ଆମ ଦେହରୁ ବାହାରିଯାଏ, ଆମର ସ୍କିନ୍ଟା ୟଙ୍ଗ ଦେଖାଯାଏ। ଆମେ ପୁଣି ଥରେ ଯୁବା ଅବସ୍ଥାକୁ ଫେରି ଆସିଲା ବେଳେ ଆମକୁ ଫିଲ୍ ହୁଏ। ଆପଣ କେଉଁମାନେ ମାର୍କ କରିଥିବେ ନାହିଁ, ମୁଁ ଜାଣିନି, ଯେଉଁଦିନ ଉପବାସ କରନ୍ତି, ଶିବରାତ୍ରି ହଉ ବା କେଉଁଦିନ ହଉ, ତା ପରଦିନ ଆପଣଙ୍କ ଆଖି ତଳ ଟିକେ କଳା ପଡ଼ିଯାଇଥିବ, ଆପଣଙ୍କୁ ୱିକ୍ ଫିଲ୍ ହେଉଥିବ। ବଟ୍ ତା ଦିନେ 2 ଦିନ ପରେ ଦେଖିଥିବେ, ଆପଣଙ୍କ ସ୍କିନ୍ ନିଶ୍ଚୟ ଡେଭଲପ୍ ହେଇଥିବ। ଯଦି କେବେ ମାର୍କ କରିନାହାନ୍ତି, ଥରେ କରନ୍ତୁ। ତ ଆପଣ ଚେଷ୍ଟା କରନ୍ତୁ 10 ଘଣ୍ଟାରୁ ଆରମ୍ଭ କରିବା ପାଇଁ ଉପବାସ। ତ ସବୁଠୁ ମୁଁ ବେଷ୍ଟ ଜିନିଷ କହିବି, ଆପଣ ରାତି ଖାଇବାଟା ବନ୍ଦ କରିଦିଅନ୍ତୁ। ବନ୍ଦ କରିଦିଅନ୍ତୁ ମାନେ ଧୀରେ ଧୀରେ 7ଟା ବେଳେ ରାତିରୁ ଖାଆନ୍ତୁ। ରାତିରେ ଟିକେ ଭୋକ ଲାଗିବ। ମୁଁ ଆଗରୁ ବି ଏ ବିଷୟରେ ଭିଡ଼ିଓ କରିଛି। ତା ପରଦିନ ସକାଳେ ଯାଇକି ବ୍ରେକଫାଷ୍ଟ କରନ୍ତୁ। ତ ଆପଣ ସକାଳ ଯଦି ରାତି 7ରୁ ସକାଳ 7ରେ ପୁଣି ଖାଇଲେ, ତ ଆପଣଙ୍କୁ ଏଇଠି 12 ଘଣ୍ଟା ଆପଣଙ୍କୁ ଉପବାସ ମିଳିଗଲା। ଧୀରେ ଧୀରେ 12ରୁ 15, 15ରୁ 24, 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଉପବାସ କରନ୍ତୁ। ଏହାଦ୍ୱାରା ଆପଣ 100% ୟଙ୍ଗ ରହିବେ। ଆମ ଦେହର ଅତି କମ୍ରେ 60% ରୋଗ ଭଲ ହେଇଯିବ। ସୋ ମୋର 4 ନମ୍ବରରେ ବା ହିଟ୍ ଲିଷ୍ଟରେ ସେ ହେଉଛି ଉପବାସ। ସୋ ମୁଁ କହିଥିବା ଏଇ ଚାରୋଟି କଥା ଆପଣମାନେ ଟ୍ରାଏ କରନ୍ତୁ। ଆପଣଙ୍କୁ କୌଣସି କ୍ରିମ୍ ଦରକାର ପଡ଼ିବ ନାହିଁ। ଆପଣଙ୍କ ସ୍କିନ୍ ଅଟୋମେଟିକ୍ ୟଙ୍ଗ ଦେଖାଯିବ। ଆମେ ଏନର୍ଜି ଫିଲ୍ କରିବା, ସବୁବେଳେ ଆକ୍ଟିଭ୍ ରହିବା। ସୋ ଆମ ସ୍କିନ୍କୁ ଯଦି ଆପଣ ଯୁବା ଅବସ୍ଥାକୁ ପୁଣି ଥରେ ଫେରାଇବାକୁ ଚାହୁଁଛନ୍ତି, ତ ଏଇ ଜିନିଷ ଆପଣ ନିଶ୍ଚୟ କରନ୍ତୁ। ବାକି ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଥରେ ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ମୁଁ ସଞ୍ଜୀବ ରହିଲି, ନମସ୍କାର।